Mistake number 4, loan investment ଆରମ୍ଭ କରିବାରେ ବିଳମ୍ବ କରିବା। Mistake number 3, emergency fund ନ ବନେଇବା। ଟଙ୍କାକୁ ସମ୍ଭାଳିବା କିପରି ଶିଖାଯାଏ ନାହିଁ। ମିଷ୍ଟେକ୍ ନମ୍ବର 7, କେବଳ ଗୋଟିଏ ଇନକମ୍। ଯଦି ଆପଣ ନିଜର ଫାଇନାନ୍ସିଆଲ ଲାଇଫକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେବେ ଭାବିଛନ୍ତି କି, କିଛି ଲୋକ ସାମାନ୍ୟ ଚାକିରି ଏବଂ ସାମାନ୍ୟ ଆୟ ଥିଲେ ମଧ୍ୟ ଧନୀ ହେଇପାରନ୍ତି ନାହିଁ, କିନ୍ତୁ କିଛି ଲୋକ ଜୀବନ ପରିଶ୍ରମ କରିବା ପରେ ମଧ୍ୟ ଟଙ୍କା ସମସ୍ୟାରୁ ବାହାରି ପାରନ୍ତି ନାହିଁ? ତେବେ ଭୁଲ କୋଉଠି ରହିଲା? ଆଜି ଆମେ ଏ ଭିଡ଼ିଓରେ ଜାଣିବା ସାତଟି ଏମିତି ମନି ମ୍ୟାନେଜମେଣ୍ଟ ବିଷୟରେ, ଯାହା ଅଧିକାଂଶ ମିଡିଲ କ୍ଲାସ ଲୋକ କରନ୍ତି ଏବଂ ତାହା ଯୋଗୁଁ ତାଙ୍କର ଟଙ୍କା କେବେ ବଢିପାରେ ନାହିଁ। ଯଦି ଆପଣ ନିଜର ଫାଇନାନ୍ସିଆଲ ଲାଇଫକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିଷ୍ଟେକ୍ ନମ୍ବର 1, କେବଳ ଆୟ ଉପରେ ଧ୍ୟାନ ଦେବା ଟଙ୍କା ବଢେଇବା ନୁହେଁ। ଅଧିକାଂଶ ଲୋକ ଭାବନ୍ତି ଯେ ଅଧିକ ସାଲାରୀ ମିଳିଲେ ସେମାନେ ଧନୀ ହେଇଯିବେ। କିନ୍ତୁ ସତ୍ୟ ହେଉଛି, କେବଳ ଆୟ ଆପଣଙ୍କୁ ଧନୀ କରେ ନାହିଁ, ଆପଣଙ୍କର ଇନଭେଷ୍ଟମେଣ୍ଟ ଏବଂ ସେଭିଙ୍ଗସ ଆପଣଙ୍କୁ ଧନୀ କରେ। ଜଣେ ଲୋକ 50,000 ଟଙ୍କା ମାସକୁ ରୋଜଗାର କରି ମଧ୍ୟ ଗରିବ ରହିପାରେ ଏବଂ ଅନ୍ୟ ଜଣେ 30,000 ଟଙ୍କା ରୋଜଗାର କରି ମଧ୍ୟ ଧୀରେ ଧୀରେ ଆଗକୁ ବଢିପାରେ। କାରଣ ପ୍ରଥମ ଲୋକ ଟଙ୍କାକୁ ପୁରା ଖର୍ଚ୍ଚ କରିଦିଏ ଏବଂ ଦ୍ୱିତୀୟ ଲୋକ ଟଙ୍କାକୁ ବଞ୍ଚେଇ ତାର ବେଷ୍ଟ ତିଆରି କରେ। ମିଷ୍ଟେକ୍ ନମ୍ବର 2, ଆବଶ୍ୟକତା ଏବଂ ଇଚ୍ଛା ମଧ୍ୟରେ ତଫାତ ନ ବୁଝିବା। ମିଡିଲ କ୍ଲାସ ଲୋକଙ୍କର ବଡ ସମସ୍ୟା ହେଉଛି ଲାଇଫଷ୍ଟାଇଲ ଇନଭେଷ୍ଟମେଣ୍ଟ। ସାଲାରୀ ବଢିଲେ ନାହିଁ କି ଖର୍ଚ୍ଚ ମଧ୍ୟ ବଢିଯାଏ। ନୂଆ ଫୋନ, ମହଙ୍ଗା କପଡ଼ା ଏବଂ ବାହାରେ ଖାଇବା ଇତ୍ୟାଦି ଇତ୍ୟାଦି ବହୁତ କିଛି। ଆମେ ଏମିତି ଜିନିଷରେ ଟଙ୍କାକୁ ଖର୍ଚ୍ଚ କରିଦେଉ, ଯାହା କିଛି ସମୟ ପାଇଁ ସୁବିଧା ଦିଏ, କିନ୍ତୁ ଆମର ଫାଇନାନ୍ସିଆଲ ଲାଇଫକୁ ମଜବୁତ କରେ ନାହିଁ। ପ୍ରତ୍ୟେକ କିଣାକିଣି ପୂର୍ବରୁ ନିଜକୁ ପଚାରନ୍ତୁ, "ମୋତେ ଏହା ଦରକାର ନା କେବଳ ମୁଁ ଚାହୁଁଛି?" ଏହି ଗୋଟିଏ ପ୍ରଶ୍ନ ଆପଣଙ୍କର ଟଙ୍କାକୁ ବଞ୍ଚେଇ ପାରିବ। ମିଷ୍ଟେକ୍ ନମ୍ବର 3, ଏମର୍ଜେନ୍ସି ଫଣ୍ଡ ନ ବନେଇବା। ଜୀବନ ସବୁବେଳେ ଏକା ଭଳି ରହେ ନାହିଁ। କେବେ ଚାକିରି ଯାଇପାରେ, ରୋଗରେ ପଡ଼ିପାରେ କିମ୍ବା ହଠାତ୍ ବଡ଼ ଖର୍ଚ୍ଚ ଆସିପାରେ। କିନ୍ତୁ ଏମର୍ଜେନ୍ସି ଫଣ୍ଡ ଅନେକ ଲୋକ ବନାନ୍ତି ନାହିଁ। ଅତି କମରେ 3ରୁ 6 ମାସର ଖର୍ଚ୍ଚ ପରିମାଣ ଟଙ୍କା ଅଲଗା ରଖିବା ଉଚିତ, କାରଣ ଏମର୍ଜେନ୍ସି ସମୟରେ ନିଆଯାଇଥିବା ଲୋନ ଆପଣଙ୍କ ଫାଇନାନ୍ସିଆଲ ପ୍ଲାନିଂ ଖରାପ କରିପାରେ। ମିଷ୍ଟେକ୍ ନମ୍ବର 4, ଲୋନ ଏବଂ ଏମ୍ଆଇ ଜାଲରେ ପଡ଼ିବା। ଆଜିକାଲି ସବୁକିଛି ଏମ୍ଆଇ ରେ ମିଳେ। ଫୋନ ଏମ୍ଆଇ, କାର ଏମ୍ଆଇ, ଆଉ ହଉଛି ସପିଂ, ଆହୁରି ବହୁତ କିଛି। ଧୀରେ ଧୀରେ ସାଲାରୀ ଆସିବା ପୂର୍ବରୁ ସରିଯାଏ। ମନେ ରଖନ୍ତୁ, ଏମ୍ଆଇ ଆପଣଙ୍କୁ ସବୁ ଜିନିଷ ଶୀଘ୍ର ଦେଇପାରେ, କିନ୍ତୁ ଫାଇନାନ୍ସିଆଲ ଫ୍ରିଡମ ଠାରୁ ଦୂରେଇ ଦେଇପାରେ। ଆବଶ୍ୟକତା ଜିନିଷ ପାଇଁ ଲୋନ ଠିକ ଅଛି, କିନ୍ତୁ କେବଳ ଦେଖାଦେଖି ପାଇଁ ନୁହେଁ। ମିଷ୍ଟେକ୍ ନମ୍ବର 5, ଇନଭେଷ୍ଟମେଣ୍ଟ ଆରମ୍ଭ କରିବାରେ ବିଳମ୍ବ କରିବା। ଅଧିକାଂଶ ଲୋକ ଭାବନ୍ତି, ପ୍ରଥମେ ଅଧିକ ଟଙ୍କା ଆସୁ, ପରେ ଇନଭେଷ୍ଟ କରିବା। କିନ୍ତୁ ଏହା ହେଉଛି ସବୁଠୁ ବଡ଼ ଭୁଲ। ଛୋଟ ଟଙ୍କାରୁ ଆରମ୍ଭ କରିବା ଅଧିକ ଜରୁରୀ, କାରଣ ଟଙ୍କା ସମୟ ସହିତ କମ୍ପାଉଣ୍ଡ ହୁଏ। ଯେତେ ଶୀଘ୍ର ଆରମ୍ଭ କରିବେ, ସେତେ ଜଲ୍ଦି ଭଲ ମିଳିବ। ମିଷ୍ଟେକ୍ ନମ୍ବର 7, କେବଳ ଗୋଟିଏ ଇନକମ୍ ଉପରେ ନିର୍ଭର କରିବା। ଆଜିର ସମୟରେ କେବଳ ଗୋଟିଏ ଇନକମ୍ ଉପରେ ଭରସା କରିବା ରିସ୍କ ହେଇପାରେ। ଧନୀ ଲୋକ କେବଳ ଟଙ୍କା ବଞ୍ଚେଇ କାମ କରେ ନାହିଁ, ସେମାନେ ଏମିତି ବେଷ୍ଟ ବନାନ୍ତି ଯାହା ତାଙ୍କ ପାଇଁ ଟଙ୍କା ଆଣେ। ଆପଣ ସ୍କିଲ୍ ଶିଖିପାରିବେ, ସାଇଡ୍ ଇନକମ୍ ବନେଇ ପାରିବେ କିମ୍ବା ବେଷ୍ଟ ଅପସନ୍ ହେଉଛି ନିଜର ଜ୍ଞାନ ବ୍ୟବହାର କରିପାରିବେ। ତେଣୁ ବନ୍ଧୁମାନେ, ମିଡିଲ କ୍ଲାସ ହେବା ସମସ୍ୟା ନୁହେଁ, ସମସ୍ୟା ହେଉଛି ଭୁଲ ମନି ହ୍ୟାବିଟ। ଯଦି ଆପଣ ଏହି ସାତଟି ଭୁଲ ସୁଧାରି ନିଅନ୍ତି, ତେବେ ଧୀରେ ଧୀରେ ଆପଣଙ୍କ ଫାଇନାନ୍ସିଆଲ ଲାଇଫ ବଦଳି ପାରିବ। ମନେ ରଖ, ଧନୀ ହେବା ପାଇଁ ଅଧିକ ଟଙ୍କା ରୋଜଗାର କରିବା ଦରକାର ନାହିଁ, ଠିକ ଭାବରେ ଟଙ୍କାକୁ ସମ୍ଭାଳିବା ଦରକାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ଫାଇନାନ୍ସିଆଲ ଜ୍ଞାନ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।